ସମ୍ପଦ ବିଭାଗରେ ଦୁର୍ନୀତି, ମିଳିମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା, ପଦାରେ ପଡ଼ିଲା ବିଭାଗର ଠିକାଦାର ପ୍ରୀତି, ଆଉ କେନାଲ ସଫେଇ ନାଁରେ ଚଳୁ କରିଦେଲେ ଟଙ୍କା, ଏପରି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ପଟାମୁଣ୍ଡାଇ ବ୍ଲକ ଜଳସମ୍ପଦ ବିଭାଗ ଅଧୀନରେ ପ୍ରବାହିତ ପଟାମୁଣ୍ଡାଇ ମୁଖ୍ୟ କେନାଲରେ ଦଳ ସଫେଇ ନାଁରେ ସାମ୍ନାକୁ ଆସିଛି 15 ଲକ୍ଷର ଘୋଟାଲା। ପଟାମୁଣ୍ଡାଇ ବଜାରରୁ ସଂଯୋଗ କରୁଥିବା ଅଳଭା ସେତୁ ପର୍ଯ୍ୟନ୍ତ 1 କିଲୋମିଟର ଦଳ ସଫେଇ ଗତ 15 ତାରିଖରେ କରାଯାଇଥିଲା। ସଫେଇ ବାବଦରେ 15 ଲକ୍ଷର ଟେଣ୍ଡର କରାଯାଇଥିଲା, ତେବେ ଠିକାଦାର ଜଣକ ଅଳ୍ପ କିଛି ଦଳ ସଫେଇ କରି 15 ଲକ୍ଷର ବିଲ୍ କରିଥିଲେ। ଅନ୍ୟପକ୍ଷରେ କେନାଲରୁ ଅଧା ଦଳ ସଫେଇ ହେବା ପରେ ପୁନର୍ବାର କେନାଲରେ ଦଳ ହୋଇଗଲାଣି, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୁର୍ଗନ୍ଧ ହେଉଛି, ମଡ଼ ଫଡ଼ ସବୁ ପଡ଼ୁଛି, ଆଉ ତାପରେ ଆମେ ବି ଏଠି କାରବାର କରୁଛୁ, ଆମର କିଛି ନାହିଁ, ବାଥରୁମ୍ ଫାଥରୁମ୍ ନାହିଁ, ଆମେ ଏଇ ନାଳରେ ସବୁ କାରବାର, ଆଉ ଏମିତି ହେଲେ ଆମେ ଏଠି କେମିତି ଚଳିମୁ। 30 ଲକ୍ଷ ଟଙ୍କା ଆସିଲା, ସେ ପଇସା ସବୁ କୁଆଡ଼େ ଗଲା, ଆଉ ଆମେ ଏଠି ହଇରାଣ ହେଉଛୁ, ସିଏ ତାଙ୍କର ପଇସା ନେଇକିରି ବଡ଼ ଲୋକ ହେଇକିରି ଘରେ ବସିଛନ୍ତି, ଯାହାଫଳରେ 30 ଲକ୍ଷ ଟଙ୍କା ଲୁଟ୍ କରି ଖାଇ ଏନ୍ଏସି ଆଉ ଏରିକେସନ ବାଲା ବସି ଯାଇଛନ୍ତି। ଏଠି ଗନ୍ଧ ହେଉଛି, ଗାଁରେ କୌଣସି ଲୋକ ଆମେ ଚଳପଚଳ କରିପାରୁନୁ, ଆମେ ଗାଧୁଆପାଦ ବି ହେଇପାରୁନି, ସେମିତି ଆମର ଶୌଚାଳୟ ବାଥରୁମ୍ ବି କିଛି ନାହିଁ, ଆମେ ନାଳ ଉପରେ ଭରସା କରୁଥିଲୁ, ଅବିକା ଆମେ ବହୁତ ପରିସ୍ଥିତିରେ ବି ପଡ଼ି ରହିଯାଉଛୁ, ବନ୍ୟା ଅଞ୍ଚଳ ଏଇ ନାଳ ଉପରେ ଭରସା କରୁଥିଲୁ, ଏବେ ବହୁତ ଅପରିଷ୍କାର ଅଛି। ଏ କେନାଲକୁ କେନାଲରେ ଆମ 9 ନମ୍ବର 10 ନମ୍ବର ପଟାମୁଣ୍ଡି ମ୍ୟୁନିସିପାଲିଟିର ବହୁତ ଲୋକ, ହଜାର ହଜାର ଲୋକ କେନାଲକୁ ନିର୍ଭର କରନ୍ତି, ଆଉ କେନାଲରେ ଗାଧୁଆ ପଧେଇବା କତୁରୁ, ପାଣି ଖାଇବା କତୁରୁ, ବହୁତ କିଛି କେନାଲରେ କେନାଲକୁ ନିର୍ଭର କରନ୍ତି, କେନାଲ ପାଣିକି ଯେତେବେଳେ କେନାଲକୁ ନିର୍ଭର କରନ୍ତି। ବର୍ତ୍ତମାନ କେନାଲର ପରିସ୍ଥିତିକି ଦେଖନ୍ତୁ, ମଡ଼ ମୁର୍ଦ୍ଦାରରେ ଭରପୁର କେନାଲ। କେନାଲ ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲାକୁ ନେଇ ଅଭିଯୋଗ ହେଉଥିବା ବେଳେ ବିଭାଗୀୟ ସରକାରୀ ଯନ୍ତ୍ରୀ କେଶବ ପ୍ରଧାନ କୁହନ୍ତି, ପଟାମୁଣ୍ଡାଇ ଅଞ୍ଚଳର କିଛି ବ୍ୟବସାୟୀମାନେ କେନାଲକୁ ଅପରିଷ୍କାର କରୁଛନ୍ତି, ଯାହା ପାଇଁ ଏଭଳି ପରିସ୍ଥିତି ଦେଖାଦେଇଛି। ମ୍ୟୁନିସିପାଲିଟି ଏରିଆ ଭିତରେ ଯେହେତୁ ଏଇ ୱାଟର ବଡ଼ି ଗୁଡ଼ିକ ରହିଛି, ତେଣୁ ତା ଭିତରକୁ କେମିତି ଲୋକମାନେ ନ ପକେଇବେ ତାଙ୍କୁ ସଚେତନ କରିବା ପାଇଁ, ଏବଂ ସେ ତାରି ବାବଦରେ ମୁଁ ମଧ୍ୟ ତାଙ୍କୁ ଇଣ୍ଟିମେସନ୍ ଦେଇଦେଇଛି ଯେ ଆପଣମାନେ କେମିତି ଉପାୟରେ ହେଲେ ତାକୁ ବ୍ୟବସ୍ଥା କରନ୍ତୁ, ଯେମିତି ସଦାଟ କେହି ଅପରିଷ୍କାର କରିବେନି, କମସେ କମ୍ ମଢ଼ ପକେଇବେନି। ଜଳସମ୍ପଦ ବିଭାଗ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଚେଷ୍ଟା କରୁଥିବା ବେଳେ ଏବେ ପ୍ରଶ୍ନ, ଜିଲ୍ଲା ପ୍ରଶାସନ ନେବ ତ ଆକ୍ସନ? କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।